ମୋ ନାଁ ମାଗୁଣି ଜେନା, ଯାଜପୁର ଜିଲ୍ଲା କଂଗ୍ରେସ ସଭାପତି। ଆଜି ଯେଉଁ ପ୍ରେସ୍ ବାର୍ତ୍ତାରେ ଆମେ ଆପଣଙ୍କ ମିଡ଼ିଆ ମାଧ୍ୟମରେ ପୁରା ଜିଲ୍ଲାକୁ ବାର୍ତ୍ତା ଦେଉଛୁ ଯେ ଅଯୋଧ୍ୟାରେ ଯେଉଁ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା କରାଗଲା, ସେ ପ୍ରତିଷ୍ଠାରେ ମାନେ ଭୂମି ପୂଜାଠୁ ଟ୍ରଷ୍ଟ ଗଠନ କରିବା ଏବଂ ଘଟ ପ୍ରତିଷ୍ଠା କରିବା ପର୍ଯ୍ୟନ୍ତ ସମସ୍ତ ଦାୟିତ୍ୱ ନେଇଥିଲେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବର୍ତ୍ତମାନ ଯେଉଁ 1400 କୋଟି ଟଙ୍କା ହଡ଼ପ ହେଇଛି, ସେ ମାସେ ହେଲା ଆଉ ମୁହଁ ଖୋଲୁ ନାହାନ୍ତି। ତେଣୁ କଂଗ୍ରେସ ଦଳ ତରଫରୁ ଆମେ ଜନସାଧାରଣଙ୍କୁ କହୁଛୁ, ଏ ଯେଉଁ ମିଛୁଆ ସରକାର ବିଜେପି ଆଉ ଆର୍ଏସ୍ଏସ୍ ମିଶିକିନି ଯେଉଁ ମନ୍ଦିର ନାଁରେ, ଭଗବାନଙ୍କ ନାଁରେ ଯେଉଁ ହଡ଼ପ କଲେ, ତାଙ୍କୁ ଜନସମାଜ ବରଦାସ୍ତ କରିପାରିବେ ନାହିଁ। ତାଙ୍କ ଯେଉଁ ଭଗବାନଙ୍କ ନାଁରେ ସେ ଯେଉଁ ଶୋଷଣ ନୀତି ତିଆରି କରିଛନ୍ତି, ତାଙ୍କୁ କେବେ କ୍ଷମା ଦେବେନି ଜନସମାଜ। ଏବଂ ଆଗାମୀ ଦିନରେ ଏ କଥାକୁ ନେଇକି କଂଗ୍ରେସ ଘରେ ଘରେ ପହଞ୍ଚିବ ଯେ କିଭଳି ଭାବରେ ଧର୍ମ ନାଁରେ, ଜାତି ନାଁରେ, ଭଗବାନ ନାଁରେ ଏ ବିଜେପି ଦଳ ଲୋକଙ୍କୁ ଠକୁଛି, ତାର ପର୍ଦ୍ଦାଫାଶ କରିବ। ବ୍ଲକ କଂଗ୍ରେସ କମିଟି ସଭାପତି। ମୁଁ ଏଠି କହିଦେବା ପାଇଁ ଚାହେଁ, ସାରା ଭାରତ ବର୍ଷରେ ଯେତେବେଳେ ରାମ ମନ୍ଦିର ପ୍ରତିଷ୍ଠା ହେଲା, ଗାଁ ଗହଳିରୁ ସାଧାରଣ ଲୋକଙ୍କ ଠାରୁ ଇଟା ଖଣ୍ଡେଠୁ ଆରମ୍ଭ କରି ଟଙ୍କାଏ ପର୍ଯ୍ୟନ୍ତ ଗରିବ ଲୋକ ସମସ୍ତେ ରାମ ମନ୍ଦିର ପ୍ରତିଷ୍ଠା ପାଇଁ ଦାନ କରିଥିଲେ ଏବଂ ଏ ସମସ୍ତ କାର୍ଯ୍ୟର ଦାୟିତ୍ୱ ବର୍ତ୍ତମାନର ପ୍ରଧାନମନ୍ତ୍ରୀ ଭୂମି ପୂଜନ ଠାରୁ ଆରମ୍ଭ କରି ବିଗ୍ରହ ପ୍ରତିଷ୍ଠା ପର୍ଯ୍ୟନ୍ତ, ଟ୍ରଷ୍ଟ ଗଠନ ପର୍ଯ୍ୟନ୍ତ ସମସ୍ତ ଦାୟିତ୍ୱ ନିଜେ ନେଇଥିଲେ। କିନ୍ତୁ ଦୁଃଖର କଥା, ଆଜି କି ମାସେ ପାଖାପାଖି ମାସେ ହେଇଗଲାଣି, ଯେଉଁ ଟ୍ରଷ୍ଟ ଥିଲା, ଟ୍ରଷ୍ଟର ଦୁଇ ଜଣ ସଦସ୍ୟଙ୍କୁ ବହିଷ୍କାର କରି ପ୍ରଧାନମନ୍ତ୍ରୀ ନୀରବରେ ବସିଛନ୍ତି ଏବଂ ଏହା ପ୍ରତି ହେଇଥିବା ଯେଉଁ ଚୋରି ପ୍ରତି ତାଙ୍କର ଯାହା ଅନୁମାନ କରାଯାଉଛି ଯେ ପ୍ରଚ୍ଛନ୍ନ ହାତ ଆର୍ଏସ୍ଏସ୍ ଏବଂ ବିଜେପି ଦଳର ରହିଛି, ଯେଉଁଥିପାଇଁ ପ୍ରଧାନମନ୍ତ୍ରୀ ମୁହଁ ଖୋଲୁନାହାନ୍ତି। ତେଣୁ କଂଗ୍ରେସ ଦଳ ତରଫରୁ ଆମର ଦାବି, ପ୍ରଧାନମନ୍ତ୍ରୀ ତୁରନ୍ତ ଏ ରହସ୍ୟର ପର୍ଦ୍ଦାଫାଶ କରନ୍ତୁ ଏବଂ ଜନସାଧାରଣଙ୍କୁ ଜଣାନ୍ତୁ ଯେ ପ୍ରକୃତ ଘଟଣା କ'ଣ। ଏହା ନହେଲେ ଆଗାମୀ ଦିନରେ କଂଗ୍ରେସ ଦଳ ଗାଁ ଗହଳିରେ ଏବଂ ରାଜରାସ୍ତାରେ ବିଜେପି ଏବଂ ଆର୍ଏସ୍ଏସ୍ ବିରୁଦ୍ଧରେ ତାର ସଂଗ୍ରାମ ଜାରି ରଖିବ। ଧନ୍ୟବାଦ।